Sí, yeri. ସବୁ ଆସିନାହାନ୍ତି ବା ଏବେ ଅଛନ୍ତି ସବୁ ଗଛରେ, ଏଇ ଦେଖୁନୁ ଏଇ ଗଛରେ ବସିଛି, ସେଇଠି ଚାଲି ଯାଉନୁ ଏଇଠି ବେଲ ଗଛରେ। ସେଇଠି ଗଛ ମୂଳ ଯା, ଗଛ ମୂଳକୁ, ଗଛ ମୂଳକୁ, ଗଛ ମୂଳକୁ। ଗଛ ମୂଳେ ପକ୍କା ସେ ଆସିବେ, ସେଇ ଗଛ ମୂଳେ। ସେଠି ମାଣିକ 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 ଘର ଭିତରେ ମୁଁ ନା ମୁଁ କହୁଛି ତାକୁ ଔଷଧ ଦେଇକି ସ୍କୁଲରେ ଛାଡ଼ିକି ଯିବା, କ'ଣ ହେଇଯାଉଛି, ଆମେ ସାଙ୍ଗ ହେଇ ବାହାରି ଯିବା ଆଉ କ'ଣ।